ବସ୍ରୁ ଓହ୍ଲାଇ ଚାଲିଲା ସନା। ପ୍ରବଳ ବର୍ଷା ହେଉଥାଏ। ପାଖରେ ଛତା ବି ନାହିଁ। ଯିବାକୁ ହେବ 5 କିଲୋମିଟର ରାସ୍ତା। ତାପରେ ଘର। ଚାଲିଲା ଶୂନଶାନ ରାସ୍ତା। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ମନରେ ଭୟ ସନାର। କିନ୍ତୁ ଭୂତ ପ୍ରେତକୁ ବିଶ୍ୱାସ ନାହିଁ। ଜଣେ 22 ବର୍ଷର ଯୁବକ ଛତାଟେ ଧରି ଆସିଲା। କହିଲା ଆସ ଯିବା। ସନାର ଓଠରେ ଧାରେ ହସ। ମିଶି ମିଶି ଛତା ତଳେ ଚାଲିଥାନ୍ତି। ସନା ପଚାରିଲା ଏତେ ରାତିରେ? ଯୁବକ କହିଲା ମେଡ଼ିକାଲ ଯିବି, ମୋତେ କ୍ୟାନ୍ସର ହୋଇଛି। ସନା କହିଲା ତୁମ ଘରର କେହି ସାଥିରେ? ଯୁବକ କହିଲା ମୁଁ ଏବେ ଏକା। କଥାବାର୍ତ୍ତା ମଧ୍ୟରେ ସନାର ଘର ପାଖାପାଖି ହୋଇଗଲା। ଯୁବକ କହିଲା ମୁଁ ରାତିରେ ତୁମ ଘରେ ରହିଯିବି, ସକାଳୁ ହସ୍ପିଟାଲ ଯିବି। ସନା କିଛି କହିଲା ନାହିଁ। ଅଜଣା ବ୍ୟକ୍ତି ପୁଣି ଘରେ। କିଛି ନ କହି ସନା ଆଗକୁ 2 ପାଦ ଚାଲିଲା। ପୁଣି 4-5 ପାହୁଣ୍ଡ ଯାଉଛି କି ନାହିଁ ମନରେ ଭାବିଲା ଟିକେ ସାହାଯ୍ୟ କରିଦେବା। ରାତିଟାର କଥା। ପଛକୁ ବୁଲିଲା। କେହି ନାହିଁ। ମନରେ ସନ୍ଦେହ ହେଲା। ଚାରିଆଡ଼େ ଦେଖିଲା। ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି। ଘର ମୁହାଁ ସନା। ସକାଳ ନ୍ୟୁଜ୍ ପେପର ଦେଖେ ତ ସେଇ ଯୁବକ ଯିଏ 3 ଦିନ ଆଗରୁ ମେଡ଼ିକାଲ ବେଡ଼୍ରେ ଆତ୍ମହତ୍ୟା କରିଛି କ୍ୟାନ୍ସରର ଅସହ ଯନ୍ତ୍ରଣା ସହି ନ ପାରି। ସେହିଦିନଠାରୁ ସନା ଭୂତ